ଅରୁଣ ସ୍ତମ୍ଭ ଶଙ୍ଖ କ୍ଷେତ୍ରରେ ଅବସ୍ଥିତ ବଡ଼ଦାଣ୍ଡ ଦେଇ ଜନସାଧାରଣ ଶ୍ରୀମନ୍ଦିର ସମ୍ମୁଖରେ ଉପନୀତ ହୁଅନ୍ତି। ସେଠାରେ ଅରୁଣ ସ୍ତମ୍ଭର ଦୀର୍ଘତା ଓ ବିଶାଳତା ସେମାନଙ୍କ ଦୃଷ୍ଟି ଆକର୍ଷଣ କରେ। ଏହି ସ୍ତମ୍ଭ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଅବସ୍ଥାପିତ ହୋଇଥିଲା। ମରହଟ୍ଟାମାନେ ଏହାକୁ ଅଷ୍ଟାଦଶ ଶତାବ୍ଦୀରେ ସୂର୍ଯ୍ୟ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ସ୍ଥାପନ କରିଥିଲେ। 33 ଫୁଟ 8 ଇଞ୍ଚ ହେଉଛି ଏହି ବିଶାଳ ପ୍ରସ୍ତରର ଉଚ୍ଚତା। 6 ଫୁଟ 3.5 ଇଞ୍ଚର ଗୋଲେଇରେ ଅରୁଣ ସ୍ତମ୍ଭ ନିର୍ମିତ ହୋଇଅଛି। ସ୍ତମ୍ଭର ବ୍ୟାସ 2 ଫୁଟ। ଏହାର ଗୋଲେଇରେ 12ଟି କରମଙ୍ଗିଆ ହୋଇଥିବାରୁ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୁଏ। ଗରୁଡ଼ଙ୍କ କନିଷ୍ଠ ଭ୍ରାତା ଅରୁଣ ଏହି ସ୍ତମ୍ଭର ଅଗ୍ରଭାଗରେ ବିଦ୍ୟମାନ। ଆଦ୍ୟାବଧି ଏହି ସ୍ତମ୍ଭରେ ଶିଉଳି ନ ଲାଗିଥିବାରୁ ସମସ୍ତେ ବିସ୍ମିତ ହୁଅନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟବର୍ତ୍ତୀ ସ୍ଥାନରେ ଅରୁଣ ସ୍ତମ୍ଭ ସଗୌରବେ ଦଣ୍ଡାୟମାନ। ଏହା 16 କୋଣି ବିଶିଷ୍ଟ ସ୍ତମ୍ଭ। ରତ୍ନ ସିଂହାସନ, ଗରୁଡ଼ ସ୍ତମ୍ଭ ଓ ଅରୁଣ ସ୍ତମ୍ଭ ସ୍ନାନ ମଣ୍ଡପ ଶୀର୍ଷର ସମାନ ଉଚ୍ଚତା ଅର୍ଥାତ୍ ବଡ଼ଦାଣ୍ଡର ପତନଠାରୁ 34 ଫୁଟ ଉଚ୍ଚରେ ଅବସ୍ଥିତ। ଅରୁଣ ସ୍ତମ୍ଭ ଓ ଅରୁଣ ଗୋଟିଏ କଳାମୁଗୁନି ପଥରରେ ନିର୍ମିତ। ଏଥିରେ ଖୋଦିତ କଳାକୃତି ଓଡ଼ିଆ ଶିଳ୍ପୀର କଳାର ଗୌରବାବହ ଗାଥା ବର୍ଣ୍ଣନା କରେ। ଅର୍କ କ୍ଷେତ୍ରରେ ଅରୁଣ ପ୍ରାର୍ଥନା ମୁଦ୍ରାରେ ପ୍ରଭୁ ବିରଞ୍ଚି ନାରାୟଣଙ୍କୁ ଅନାଇ ରହିଥିବା ଅରୁଣ ସ୍ତମ୍ଭ ଭୂପତିତ ହେବାରୁ ମହାପ୍ରଭୁଙ୍କ ଅଦୃଶ୍ୟ ପ୍ରେରଣାରେ ଅଷ୍ଟାଦଶ ଶତାବ୍ଦୀରେ ଭୋଇବଂଶର ରାଜାଙ୍କ ଦ୍ୱାରା ସିଂହଦ୍ୱାର ସମ୍ମୁଖକୁ ସ୍ଥାନାନ୍ତରିତ ହେଲା ବୋଲି ଅନେକଙ୍କ ମତ। ଏହାଦ୍ୱାରା ଅଗଣିତ ଭକ୍ତ ଅରୁଣ ସ୍ତମ୍ଭକୁ ଦର୍ଶନ କରିବାର ସୁଯୋଗ ପାଇଲେ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ ଶ୍ରୀଜଗନ୍ନାଥ ଦର୍ଶନର ଅନୁଭବ ହୃଦୟକୁ ଆଚ୍ଛାଦିତ କରେ। ସୂର୍ଯ୍ୟନାରାୟଣଙ୍କ ବାହନ ହେଉଛନ୍ତି ଅରୁଣ। ଶ୍ରୀମନ୍ଦିରର ରୀତି ହେଲା ପ୍ରଥମେ ସୂର୍ଯ୍ୟ ପୂଜା ଓ ତାପରେ ଶ୍ରୀଜଗନ୍ନାଥଙ୍କ ପୂଜା। ଅରୁଣ ସ୍ତମ୍ଭ ନିମ୍ନରେ ଏକ ପୀଠ ରହିଅଛି। ଏହାର ଉଚ୍ଚତା 3.5 ଫୁଟ ଓ କଳାମୁଗୁନି ପଥରରେ ନିର୍ମିତ। ଏହି ପୀଠଟି ବିଭିନ୍ନ କାରୁକାର୍ଯ୍ୟ ମଣ୍ଡିତ। ଏହି ପୀଠରେ ଅରୁଣ ସ୍ତମ୍ଭ ବିଦ୍ୟମାନ।